ରାଜ୍ୟରୁ ସଳ ଫେରିଯିବ ମୌସୁମୀ। ଦେଶରେ ସେପ୍ଟେମ୍ବର 5ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାରୁ ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ଫେରିବା ନେଇ ଆକଳନ କରାଯାଇଛି। ଚଳିତ ଥର ତିନି ଦିନ ପୂର୍ବରୁ କେରଳ ଛୁଇଁଥିଲା, ଦୁଇ ସପ୍ତାହ ପୂର୍ବରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପ୍ଟେମ୍ବର 5 ତାରିଖରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ଧୀରେ ଧୀରେ ମୌସୁମୀ ଫେରିଯିବ। ଅକ୍ଟୋବର 2ୟ ସପ୍ତାହ ବେଳକୁ ଓଡ଼ିଶାରୁ ଫେରିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛି ଦିନ ଧରି ଦେଖୁଛୁ ମୌସୁମୀର ଯେଉଁ ନିମ୍ନଚାପ ରେଖା ରହିଛି, ତାର ଯେଉଁ ସାଧାରଣ ଅବସ୍ଥାନ ଯେଉଁଠି ରହିବା କଥା ତାର ଉତ୍ତରକୁ ରହୁଥିଲା, ଯେଉଁଟାକି ପାଖାପାଖି ହିମାଳୟର ପାଦଦେଶ ସ୍ଥଳରେ ରହିଥିଲା, ଏବଂ ଆଜି ମଧ୍ୟ ଯଦିଓ ସାମାନ୍ୟ ଉତ୍ତରରେ ଅଛି କିନ୍ତୁ ହିମାଳୟ ପ୍ରଦେଶରୁ ସାମାନ୍ୟ ଦକ୍ଷିଣକୁ ଆସିଛି। ଏବଂ ଆମ ଯାହା ଆକଳନ ରହୁଛି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏହିପରି ପାଗ ରହିବ। ଡେ 4 ଡେ 5 ଅର୍ଥାତ ଆମର ଯଦି ଦେଖିବା 4 ଏବଂ 5 ବେଳକୁ ସାମାନ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି, ତା ସହିତ ମଧ୍ୟ ବର୍ଷାର ପରିମାଣ ସାମାନ୍ୟ ବିସ୍ତୃତିରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ପାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ ଏଇ ଯେଉଁ ଉଚ୍ଚ ତାପମାତ୍ରା ଗୁଳୁଗୁଳି ଏହିପରି ବଜାୟ ରହିବ ଉପକୂଳ ଓଡ଼ିଶା, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ମଧ୍ୟ ତାପମାତ୍ରାର ବୃଦ୍ଧି ଦେଖାଯାଉଛି। ସେପଟେ ଦୁର୍ବଳ ମୌସୁମୀ ଓ ମେଘମୁକ୍ତ ଆକାଶ ପାଇଁ ରାଜ୍ୟରେ ବଢ଼ୁଛି ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ସହରରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଏବଂ ଶୁଖିଲା ପାଗ ପାଇଁ ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଗତକାଲି ଦେଖିବା ସର୍ବାଧିକ ତାପମାତ୍ରା, ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ଚାନ୍ଦବାଲିଠାରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି। ତାଛଡ଼ା ଭୁବନେଶ୍ୱରରେ ମଧ୍ୟ 35.2 ଏବଂ କଟକରେ 35.8 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3 ଦିନରୁ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିବ, ତାପରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଯେଉଁ ସମ୍ଭାବନା ରହୁଛି ସେଥିରେ ମୌସୁମୀ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ଆମର ଯେଉଁ ବର୍ତ୍ତମାନ ପରିସର ରହୁଛି, ଆକଳନର ପରିସର ରହୁଛି, ସେଇଟା ପାଖାପାଖି 6 ତାରିଖ ପର୍ଯ୍ୟନ୍ତ ରହୁଛି, ତା ମଧ୍ୟରେ କୌଣସି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନାହିଁ। ବର୍ଷା ଛାଡ଼ିଯାଏ, ଆକାଶ ନିର୍ମଳ ହୋଇଯାଏ, ତାପମାତ୍ରା ବଢ଼ିଯାଏ, ପୁନଶ୍ଚ ଏହା ସହିତ ଆର୍ଦ୍ରତା ବେଶୀ ଥିବାରୁ ଆମେ କହୁଛୁ ଯେଉଁଟାକି ଲେଟେଣ୍ଟ ହିଟ୍ କହୁଛୁ, ଯେଉଁଟାକି ଅସହ୍ୟ ଲାଗେ, ହ୍ୟୁମାନ୍ ବଡ଼ି ତାକୁ ସହିପାରେ ନା, ଆମର ତାପମାତ୍ରା ବଡ଼ି ତାପମାତ୍ରାଠାରୁ ଅଧିକ ଲାଗେ, ବିକଜ୍ ଅଫ୍ ଲେଟେଣ୍ଟ ହିଟ୍ ସହିବାରେ କଷ୍ଟ ହୁଏ। କିନ୍ତୁ ଏଇଟା ଏଇ ମଝିରେ ତାପମାତ୍ରା କମିବ, ଯାହା କାମ କରାଯାଉଛି ତାପମାତ୍ରା ଯେଉଁ ବର୍ତ୍ତମାନ ବଢ଼ିଯାଇଛି ସେ ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ସତ 5-6 ଏଇ ସପ୍ତାହ ସୁଦ୍ଧା ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି। ଗତ ବର୍ଷ ମୌସୁମୀ ଅକ୍ଟୋବର 6 ତାରିଖରେ ପ୍ରତ୍ୟାବର୍ତ୍ତନ କରିଥିଲା। ତା ପୂର୍ବ ବର୍ଷ ଅର୍ଥାତ 2020ରେ ମୌସୁମୀ ସେପ୍ଟେମ୍ବର 29ରେ ପ୍ରତ୍ୟାବର୍ତ୍ତନ କରିଥିଲା, କିନ୍ତୁ ଚଳିତ ବର୍ଷ ମୌସୁମୀର ଅବସ୍ଥାନରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।